ଆଜି ଥିଲା ଶୁକ୍ରବାର, ଜଲ୍ଦି ଦେଲୁ ଖାଇ, ତାପରେ ବାହାରିଲୁ ଆମେ ପୁଷ୍କରା ମୁଭି ଦେଖିବା ପାଇଁ। ପୁରୀ ରାସ୍ତାରେ ଯାଉ ଯାଉ ମଜା ନେଉଥିଲୁ, ଫିଲ୍ମ ଦେଖିବା ପାଇଁ ଭାରି କଲବଲ। ଟ୍ରାଫିକ୍ ଦେଖି ଆମେ ହେଇଗଲୁ କାବା, ଭାବିଲୁ ଆଜି ଆମେ ଫିଲ୍ମ କେମିତି ଯିବା। ବହୁତ କଷ୍ଟ ପରେ ଯାଇ ଆମେ ଟାଉନ୍ ହଲ୍ରେ ପହଞ୍ଚିଲୁ, ଫିଲ୍ମ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖି ଆମେ ଛାନିଆ ହେଇଗଲୁ। ଲୋକଙ୍କର ଲାଇନ୍ ଲାଗିଥିଲା ଟିକେଟ୍ ନେବା ପାଇଁ। ସ୍ୱାମୀ କହିଲେ ଆମ ପାଖରେ ତ ଟିକେଟ୍ ଅଛି, ତମେ ଟେନସନ୍ ନେଉଛ କାହିଁ। ଓଡ଼ିଆ ଫିଲ୍ମ ଲାଗି ଏତେ ଭିଡ଼ ଦେଖି ଆମେ ହେଇଗଲୁ ଖୁସି। ଏବେ ମୁଁ ଗର୍ବରେ କହିବି ଆମେ ହେଉଛୁ ଓଡ଼ିଶାବାସୀ। ହେଇଥିଲା ବହୁତ ସୁନ୍ଦର, ସବ୍ୟସାଚୀ ସାର୍ଙ୍କ ଆକ୍ଟିଂ ପୁରା ଏକ ନମ୍ବର। ମାଡ଼ଗୋଳ କରି ଦୁଇଟା ସିଟ୍ ଯେ ପାଇଲୁ, କୁରକୁରି ଲେଜ୍ ଖାଇ ଫିଲ୍ମଟି ଦେଖିଲୁ।